ରାମ ଙ୍କର ସେତୁବନ୍ଧ ସେଟା ତିଆରି ହେଲା, ସେତୁବନ୍ଧ କାହିଁକି ନାଁ ଦିଆଗଲା? ଯେଉଁ ରାମଙ୍କର ମନ୍ଦିର ଯେଉଁ ସେତୁବନ୍ଧ ଦିଆହେଇଛି, ସେତୁବନ୍ଧର ନାଁ କ'ଣ ପାଇଁ ସେତୁବନ୍ଧ ହେଇଛି ଜାଣିନି, କୁହ ବାବା ତୁମେ। ସେତୁବନ୍ଧ ମାନେ ବନ୍ଧଟାକୁ ଯିଏ ଆସିବ ସେତେବେଳେ ସେ କହିବେ ଯେ ବନ୍ଧର ନାଁ ମୁଁ ଦେଇନି, ମୋ ନାଁ ଦେଇନି, ସେ ଆଉ ତୁ ଯିଏ ଝଗଡ଼ା ଲାଗନ୍ତୁ ବନ୍ଧ ସେ ଆଉ ତୁ ମୁଁ ବୋଲି ନାହିଁ। ସେଥିପାଇଁ ତା ନାଁ ସେତୁ, ପୁରା ଲଜିକାଲ ତାରି ଭିତରେ ଆନ୍ସରଟା ଥିଲା। ସେମାନେ ଯୋଉ ଅନ୍ୟମାନେ ଥିଲେ ଯୋଉମାନେ ଆସିକି ବାନ୍ଧିଥିଲେ, ସେଥିରେ ନଳ କହୁଛି ମୁଁ ବାନ୍ଧିଛି, ହନୁମାନ କହୁଛି ପର୍ବତ ମୁଁ ବୋହିକି ଆଣିଛି ମୁଁ ବାନ୍ଧୁଛି, ତାଙ୍କ ଭିତରେ ଝଗଡ଼ା ହେଲା। ନା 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 ନା, ବନ୍ଧ ତୁ ନୁହଁ କି ସେ ନୁହଁ, ବନ୍ଧ ସେ ଆଉ ତୁ ଦି ଜଣ ଯାକ ମାନେ ଉଭୟଙ୍କର ଝଗଡ଼ା। ସେଠିକି ଯିଏ ଯିବ ବନ୍ଧ କିଏ ବାନ୍ଧିଛି ସେ ଆଉ ତୁ, ମାନେ ସପୋଜ ଆମେ ଦୁଇଜଣ ତା ଉପରେ ଚାଲିକି ଗଲୁ ତ ଆମେ ବି ବାନ୍ଧିଛୁ, ମାନେ ଯିଏ ବି ଗଲା ତ ସେଠି ମୋର ଶବ୍ଦ ବ୍ୟବହାର ହେଇନି। ବହୁତ ବଢିଆ କଥାଟା, ଏଇଟା କାହାକୁ ବି ଜଣା ନଥିବ।